ଭୀମ ଭୋଇଙ୍କର ନାଁ ସମସ୍ତେ ଆମ ଓଡ଼ିଆ ଲୋକମାନେ ଜାଣିଛନ୍ତି, କିନ୍ତୁ ଭୀମ ଭୋଇ କୋଉ କଜରେ ଲଢୁଥିଲେ, ସିଏ କାହା ଆଦର୍ଶରେ ଅନୁପ୍ରାଣିତ ହଉଥିଲେ? ଆମେ ମାର୍କ୍ସିଜିମ୍ ସୋସିଆଲିଜିମ୍ କଥା କହିଲେ ଲାଲିନ ଲେନିନ ଷ୍ଟାଲିନ ଷ୍ଟାଲିନ ଏମାନଙ୍କ ନାଁରେ ଆମେ, ମୁଁ ଯେତେବେଳେ ପ୍ରଥମ ବର୍ଷ ଇଲେଭେନ୍ଥ କ୍ଲାସକୁ ଗଲି, ପ୍ଲସ୍ ଟୁ ସେତେବେଳେ ଆମେ କଲେଜରେ ସେଗୁଡ଼ାକ ଅଛି ଓଡ଼ିଶାରେ, ଆମ କ୍ଲାସରେ ଜଣେ ଇଂଲିଶ ପ୍ରଫେସର ମୋତେ କହିଲେ, ପ୍ରଥମ କ୍ଲାସ ଚିହ୍ନା ପରିଚୟ ସମସ୍ତଙ୍କର କରିଲେ, କରିଲା ପରେ ସେ କହିଲେ ଯେ ତୁମେ ଜାଣିଛ ପିଲାମାନେ, ତାଙ୍କର ଦୃଷ୍ଟିକୋଣ ଲେଫ୍ଟିଷ୍ଟ ଦୃଷ୍ଟିକୋଣ ଥିଲା, ମାର୍କ୍ସିଷ୍ଟ ଦୃଷ୍ଟିକୋଣ ଥିଲା। ସେ କହିଲେ କିନ୍ତୁ ମୋ ମତରେ ପୃଥିବୀର ସବୁଠୁ ବଡ଼ ମାର୍କ୍ସିଷ୍ଟ ସନ୍ଥ ଭୀମ ଭୋଇ ଥିଲେ। ଏଇ ପାଇଁ କହିକି ତ ସେ ଏକ୍ସପ୍ଲେନ୍ କରିଲେ ଯେ ବୋଧ ହୁଏ ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର, ତାର ପୂର୍ବ ପଙ୍କ୍ତିକୁ ବି ସେ ପଢ଼ିଥିଲେ। ଦିଟାକ ପଙ୍କ୍ତିକୁ ମିଶାଇଲେ ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବାସ ହଉ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହଉ। ଏଇଥିରେ ଦିଟା ତତ୍ତ୍ୱ ସେ ଆମକୁ ବୁଝେଇଥିଲେ ଯେ ୟାଙ୍କଠୁ କେହି ମାନବବାଦୀ ନାହାନ୍ତି ପୃଥିବୀରେ, ଏତେ ପ୍ରୋଗ୍ରେସିଭ ଆଇଡିଆ ସେ ପୁଣି କାହାକୁ ସାକ୍ରିଫାଇସ୍ କରେଇଲେ? ସେତେବେଳେ ମାର୍କ୍ସିଜିମ୍ ଯେଉଁମାନେ ଆଜି ମାଓଇଷ୍ଟ ନାଁରେ ଆମ ଦେଶରେ ପରିଚିତ, ସେମାନଙ୍କର ମୂଳ ତତ୍ତ୍ୱ ହେଲା ଯେ ଆମେ ନ୍ୟାୟ ପ୍ରତିଷ୍ଠା କରେଇବୁ ବନ୍ଧୁକ ମୁନରେ। ଆଜି ବିଶ୍ୱରେ ଉଗ୍ରବାଦ ବଢ଼ିଛି, ଆଜି ବି ଆମେ ବିଶ୍ୱର ବିଭିନ୍ନ ଅଞ୍ଚଳରେ ଅତିବାଦ ଉଗ୍ରବାଦର ସମସ୍ୟାରେ ପ୍ରଭାବିତ ହେଉଛନ୍ତି, ବିଶ୍ୱର ଅର୍ଥନୀତି ନେଗେଟିଭ ହେଉଛି, ମୂଲ୍ୟ ବୃଦ୍ଧି ହେଉଛି, ସପ୍ଲାଇ ଚେନ୍ ଡିସ୍ଟରପ୍ସନ୍ ହେଉଛି, ତାର ମୂଳ କାରଣ ଉଗ୍ରବାଦ ଆତଙ୍କବାଦ। ଯେତେବେଳେ ଏଗୁଡ଼ିକ ବିଭିନ୍ନ ସମୟରେ ପରିବର୍ତ୍ତନର ଦ୍ୟୋତକ ବୋଲିଛି ଲୋକମାନେ କହୁଥିଲେ, ସେତେବେଳେ ଭୀମ ଭୋଇ କହିଲେ ଯେ ମୋ ଜୀବନ ପଛେ ନରକେ ପଡ଼ିଥାଉ କେହି ନ ମରୁ, ମୁଁ ମରିଯାଏ, ମୁଁ ମରିଯାଏ ଜଗତ ଉଦ୍ଧାର ହଉ। ଏ ପ୍ରକାର କଥା ସେ ପ୍ରଫେସର ଆମକୁ ବୁଝେଇଥିଲେ। ଗୋଟିଏ ପ୍ରଗତିଶୀଳ କଥା ହିଁ କହି ଲୋକ କହିପାରିବ, ମୋର ଅଣ୍ଡରଷ୍ଟାଣ୍ଡିଂରେ ସେଇଟା ହେଲା ମଡର୍ଣ୍ଣିଟି। ଆଜି ପ୍ରଫେସର ଚଣ୍ଡୀ ପ୍ରସାଦ ନନ୍ଦ ଆଉ ତାଙ୍କର ବନ୍ଧୁମାନେ ଭର୍ଣ୍ଣାକୁଲାରାଇଜେସନ୍ ମାନେ ସ୍ଥାନୀୟତା, ଭାରତର କିମ୍ବା ଆମ ରାଜ୍ୟ ଓଡ଼ିଶାର କିଛି ଦିନ ପୂର୍ବେ ମହତାବ ବାବୁଙ୍କ ନେତୃତ୍ୱରେ ଅଧ୍ୟକ୍ଷତାରେ କହିଲେ ଉଚିତ ହେବ, ଆମେ କିଛି ଓଡ଼ିଆ ବନ୍ଧୁମାନେ ଏକାଠି ହେଇଥିଲୁ। ବିଷୟ ଥିଲା ଯେ ଆମେ ଥରେ ମାପୁ, ଆମେ ଯୋଉ କଥା ଗୁଡ଼ିକ କହୁଛୁ, ଯେତେବେଳେ ଓଡ଼ିଶାରେ ଆମେ ବକ୍ସି ଜଗବନ୍ଧୁଙ୍କର 200 ବର୍ଷ ପୂର୍ତ୍ତି ପାଳନ 5 ବର୍ଷ ତଳେ କଲେ 2017 ମସିହାରେ, ତାର ଉଦ୍ଘାଟନ ଉତ୍ସବରେ ଭାରତର ତତ୍କାଳୀନ ରାଷ୍ଟ୍ରପତି ମାନ୍ୟବର ପ୍ରଣବ ମୁଖାର୍ଜୀ ଆସିଥିଲେ ଅତିଥି ଭାବେ। ସେଇଠି ସେ ଗୋଟେ କଥା କହିଥିଲେ, ଯୋଉ କଥା ଗୁଡ଼ିକ ଆଜି ସବୁ ଆଲୋଚନା ହେଲା, ତାକୁ ପ୍ରଣବ ବାବୁ ଏଣ୍ଡୋର୍ସ କରିଥିଲେ। ସେ କହିଲେ, କହୁଥିଲେ ସେତେବେଳେ ଯେ ଆମ ଦେଶରେ ବିଶେଷ କରିକି ପୂର୍ବ ଭାରତରେ ଆମେ ଆମ ଇତିହାସକୁ ଲେଖି ନାହାନ୍ତି, ଆଉ ଦୁର୍ବଳ ଲୋକ କିମ୍ବା ପରାଜିତ ଲୋକ ତ ଇତିହାସ ଲେଖେ ନାହିଁ, ବିଜୟ ହିଁ ଇତିହାସକୁ ଲେଖେ। କଳିଙ୍ଗ ଯୁଦ୍ଧରେ ଆମର ପରାଜୟ ହେଲା, ଇତିହାସ ଆମେ ଲେଖିଲେନି, ଆଉ କିଏ ଲେଖିଲା? ଅପ୍ ଟୁ କଲୋନିଆଲ ପିରିୟଡ୍, ଯାହାକୁ ଆମେ ବ୍ରିଟିଶ ରୁଲ୍ କହୁଛୁ, ଯାହାକୁ ୟୁରୋସେଣ୍ଟ୍ରିକ ଆପ୍ରୋଚ୍ କରି ଚର୍ଚ୍ଚା ହେଲା, ଆମର ଇତିହାସଟା ଆମର ଲୋକ କଥାରେ ରହିଲା, ଲୋକଗୀତରେ ରହିଲା। କହିଲି ୟାକୁ ଇନଷ୍ଟିଚ୍ୟୁସନାଲାଇଜ୍ କରିବା ପାଇଁ ପଡ଼ିବ, ଅନୁଷ୍ଠାନରେ ପରିବର୍ତ୍ତନ କରିବା ପାଇଁ ପଡ଼ିବ, ତା ଉପରେ ଗବେଷଣା ହେବ, ମତ ହେଇପାରେ, ଏ ବହିରେ ବି ବିଭିନ୍ନ ପ୍ରକାର ଆଙ୍ଗେଲ ଥାଇପାରେ, କିନ୍ତୁ ମୁଁ ଏ ବହି ପାଇଁ ଆଜି ବହୁତ ପ୍ରସନ୍ନ, ବହୁତ ଖୁସି, ବହୁତ ଗର୍ବିତ। ଏଇ ପାଇଁ କମ୍ ସେ କମ୍ ଯୋଉ ବି ଆଙ୍ଗେଲ ହୁଏ, ବହି ତ ଇନଷ୍ଟିଚ୍ୟୁସନରେ ପରିଣତ ହେଲା, ଆମ ସଭ୍ୟତାର, ଆମ ଭାଷାର, ଆମ ଜାତୀୟ ସ୍ମୃତି ଅନୁଭୂତି ତ ଗୋଟେ ଇନଷ୍ଟିଚ୍ୟୁସନ ରୂପ ନେଲା, ଏଇଟା ଗୋଟେ ବଡ଼ ଉପଲବ୍ଧି। ବନ୍ଧୁବାନ୍ଧ, ଓଡ଼ିଶାକୁ ଯଦି ଟିକେ ସମୀକ୍ଷା କରିବୁ ବୋଲେ ଆମେ ମାପିବା ପାଇଁ ବସିଥିଲୁ, ଆମେ 2-3 କଥା ଉପରେ ଆମର ଗୋଟେ ନିର୍ଯାସ ହେଲା, ଗୋଟେ ସହମତି ପ୍ରକାଶ ହେଲା ଯେ ଓଡ଼ିଶାର ପଥର କଳାକୁ ଓଡ଼ିଶାରେ ଲେଖା ହେଇଛି, ପଥର ଉପରେ ଶିଳାଲେଖାରେ ଲେଖା ହେଇଛି,
ତାପରେ ତାମ୍ରଲିପି ବି ବହୁତ ଜାଗାରେ ଅଛି, ବିଭିନ୍ନ ଜାଗାରେ ତାକୁ ତାଳପତ୍ରୀ ପରବର୍ତ୍ତୀ ଲେଖା ହେଇଛି। ଲେଖାପଢ଼ାର ଅଭ୍ୟାସ ଓଡ଼ିଶାରେ ବହୁତ ପୂର୍ବରୁ, ଓଡ଼ିଶାରେ ପ୍ରି ହିଷ୍ଟ୍ରି, ପ୍ରୋଟୋ ହିଷ୍ଟ୍ରି ଆଉ ହିଷ୍ଟ୍ରି, ଏ ତିନୋଟି ଯାକ ଭିତରେ ଓଡ଼ିଶାର ସ୍ଥାନୀୟତାର ଅନେକ ପ୍ରମାଣ ଅଛି। କିନ୍ତୁ ମତେ ବାରମ୍ବାର ଲାଗେ ଆମ ପାଖରେ ଯେତେ ପ୍ରମାଣ ଅଛି ତାର ଉପସ୍ଥାପନା ସେତେ ମାତ୍ରାରେ ହେଇନି। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।